ମାତୃ ଆଗମନେ। ଆସିଲା ଶରତ ହସିଲା ମରତ ନିରିମଳ ଦିଶେ ନଭ ଶ୍ୟାମ ଦୁର୍ବାପରେ ଶିଶିର ମୁକୁତା ଖେଳାଏ ଶୋଭା ବିଭବ। କୁସୁମ ଶେଫାଳି ଧରି ଅର୍ଘ୍ୟ ଥାଳି ମାତୃ ଅରଚନା ପାଇଁ ହୋଇ ଅବନତ କରେ ପ୍ରଣିପାତ ପ୍ରାତେ ଧରା କୂଳେ ଶୋଇ। ଗ୍ରାମ ପାର୍ଶ୍ୱ ପାଟେ ବସି ଶୋଭା ହାଟେ ଶୁଭ୍ରବର୍ଣ୍ଣାକାଶ ତଣ୍ଡି ମା ଆଗମନ ପାଇଁକି ବ୍ୟଜନ କରେ ହୃଦୁତମ ଖଣ୍ଡି। ଶିଶିରରେ ସ୍ନାତ ପଙ୍କଜ ନିରତ କରିଲାଣି ମୁଖ ମ୍ଳାନ କାସାରେ କୁମୁଦ କଳି ବହି ମୋଦ କରେ ବିଧୁ କରେ ସ୍ନାନ। ଅଗସ୍ତୀ ମଞ୍ଜରୀ ବଙ୍କିମା ମାଧୁରୀ କୃପାଣକୀ ମାତୃ କରେ ଦେଉଅଛି ଶ୍ଵେତ ଅଭୟ ସଂକେତ ଜନନୀ ଆଗମନରେ। ଶୁଭ ଶଙ୍ଖସ୍ୱନ ଗଗନ ପବନ ପ୍ରକମ୍ପିତ ଦିଏ କରି ଦୁଷ୍ଟ ବିନାଶିନୀ ଦନୁଜ ନାଶିନୀ ଅଛନ୍ତି ବିଜୟ କରି। ମଧୁର କୂଜନେ ବିହଙ୍ଗମ ଗଣେ ଗାଆନ୍ତି ମଧୁର ଗୀତ ନବ ଉନ୍ମାଦନା ଭରେ ସେ ବନ୍ଦନା ଉଲ୍ଲସିତ ହୁଏ ଚିତ୍ତ। କଲ୍ୟାଣକାରିଣୀ କଷ୍ଟ ନିବାରିଣୀ ଜନନୀ ସେ ଜଗତର ଆସନ୍ତି ଏ ଧରା ଧାମକୁ ସେ ପରା ଡାକ ଶୁଣି ସନ୍ତାନର। ରୋଗ ଶୋକ ତାପ ଥାଉ ଅବା ପାପ ନିମିଷେ ନିଅନ୍ତି ହରି ଦେଇ କୃପା ଧନେ ସକଳ ଜୀବନେ ସୁଖ ଶାନ୍ତି ଦିଅନ୍ତି ଭରି। ପାତୁଛି ଅଞ୍ଜଳି କରୁଅଛି ଅଳି ମା'ର ଚରଣ ତଳେ ହେଉ କୁସୁମିତ ସଭିଙ୍କର ପଥ ଜନନୀ ଆଶିଷ ଫଳେ।